बहु टिके पानी देलु मा टिके पानी देलु आगे ठीके शांति रे रखेई थोई थेले जों की बसिले खाली खों खों हे चारी आ छप खंकार सबु बेले खाली खों खों हो चुनती सत्रे पुनी मौत छुआ टा ऊपर आखी एक कुबी सांगरे घंटी वाला अच्छी ना कौन हे प्रभु ये बौछारे मते इतना कष्ट कहीं के दो जो प्रभु अच्छा तुमको ठी भारी कष्ट हो ची ना जाऊँ ना जो उठी बोल लगी वो सही टी रही बो ना माँ मुंह कौन सही है कोई ले सही है नॉट आउ कौन है माँ कौन कौचो तमे कौन खट्टी खट्टी मानिसा मल्लानी गोटे धंदा लगे चंदी एठी खों खों गोटे सब बेले गोटे धंदा लगे चंदी ओसो तो खाउचो ठीक टाइम रे तो खाइया को दोची ठीक टाइम रे तो सोउचो पुनी असुविधा कोंडी रहला चल आज ही बाहर ठीक ना बाहर कोन रहीबी कोन बाहर जाओ बाहर एठू जाओ तमे बाहर घर बाहर भाई ये कोन होची तुमरे ये की व्यवहार कोन हैला तमे मत्ते व्यवहार सिखेबो निज अज्जा पई जदी एत्ते दरद सांगरे नै जाऊ ना हां सांगरे तो नियति नेबी चलो अर्जा तमरे ठिया रहबा दरकार नै आसो मो सांगरे घटना कौन दिए मत कह कौन कह बापा काशटा केते दिन हेलेनी जे छाड़ीबार ना भी नौ मत भारी कष्ट हो पी तो मायर सब बड़े मो ऊपर कट बाबूजी छे बाबूजी मते जेमिते को भयंकर रोग होई जाय छे ओहो कथा ताले एडी अच्छा अच्छा कहिलो तमु केमिति केते दिन होला हेलानी डेढ़ दे मास खने सुनो अच्छा एतरे किछ व्यस्त होबार नै हम डाक्टर रंबा को जिबा देखो सब ठीक हे जियो अच्छा अच्छा एबे जिबा चलो नमस्कार सर ये हूँ मो अजा देढ़ दुई मस काश लगातार होल होबार ना नौ अच्छा एत दिन है काश है कि औषधपत खाई ना ना हाँ आज्ञा गाँ बैद अनेक कि पथी खाई सारे लाभ कि ठीक अच्छे प्रथम कफ परीक्षा कर देखा हाँ सर आम आसुच नमस्कार नमस्कार
ହଁ, ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହେଇଛି, ତାଙ୍କର ଯକ୍ଷ୍ମା ରୋଗ ହେଇଛି। ଆରେ ନା ନା, କିଛି ବ୍ୟସ୍ତ ହେବାର କାରଣ ନାହିଁ, ଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ, ତା ପାଇଁ ଔଷଧ ଖାଇଲେ ଭଲ ହେଇଯିବ, ସେଥିପାଇଁ ମୁଁ ଯାହା କହିବି ତୁମେ ସେଇ ଅନୁସାରେ କରିବାକୁ ପଡ଼ିବ। ହଁ ସାର୍, ଠିକ୍ ଅଛି। ତାହେଲେ ଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ଦିଅ, ତାପରେ ଚିକିତ୍ସା ଆରମ୍ଭ କରିବା। ଆଜ୍ଞା ସାର୍, ସାର୍ ଆମେ ଏବେ ଆସୁଛୁ। ନମସ୍କାର। ତାଙ୍କୁ କିଛି ମାରାତ୍ମକ ରୋଗ ହେଇନି, ତାଙ୍କୁ ଯକ୍ଷ୍ମା ରୋଗ ହେଇଛି। ସେ ଔଷଧ ଖାଇକି ପ୍ରାୟ ଅଧାଅଧି ଭଲ ହେଇଗଲେଣି, ଆଉ ଯାହା କିଛି ଅଛି କିଛି ଦିନ ଔଷଧ ଖାଇ ସେ ସମ୍ପୂର୍ଣ୍ଣ ଭଲ ହେଇପାରିବ। ଯକ୍ଷ୍ମା ଏହା ପୁଣି କି ପ୍ରକାର ରୋଗ ସାର୍? ଯକ୍ଷ୍ମା ଗୋଟେ ଜୀବାଣୁ ଜନିତ ରୋଗ। ଏଥର ତୁମେ ବାପାଙ୍କୁ ଘରକୁ ନେଇକି ଯାଇପାର, ବାକି ଔଷଧ ଘରେ ସମ୍ପୂର୍ଣ୍ଣ ରୂପେ ଖୋଇବ, ତା'ର ଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବେ। ବାପା ମୋତେ କ୍ଷମା କରିଦିଅ, ମୁଁ ଜାଣିଛି ମୋ ଭୁଲର କିଛି କ୍ଷମା ନାହିଁ। ଆମ ପାଇଁ ନହେଲେ ନାହିଁ, ତମ ନାତି ପାଇଁ ତ ଘରକୁ ଚାଲ। ଏହି କାହାଣୀରୁ ଭଲ ଭାବରେ ଜାଣିପାରିବା ଯେ ଯକ୍ଷ୍ମା ରୋଗୀ ବି ଆରୋଗ୍ୟ ଲାଭ କରିପାରେ। ହୁଏତ କାଲି ଆପଣ ଯକ୍ଷ୍ମାରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ଏଥିରେ ଭୟଭୀତ ନ ହୋଇ ଆସନ୍ତୁ ଏହି ଯକ୍ଷ୍ମା ରୋଗ ବିଷୟରେ କିଛି ଜାଣି ରଖିବା। ଯକ୍ଷ୍ମା ଏକ ଜୀବାଣୁଜନିତ ରୋଗ। ଯକ୍ଷ୍ମା ରୋଗୀ ଯେତେବେଳେ କାଶେ, ଛିଙ୍କେ କିମ୍ବା ବାହାରେ କଫ ପକାଏ, ସେଗୁଡ଼ିକ ମଧ୍ୟରୁ ଜୀବାଣୁଗୁଡ଼ିକ ବାହାରକୁ ଆସି ବାୟୁରେ ମିଶନ୍ତି, ଏବଂ ସେହି ବାୟୁକୁ ଯିଏ ପ୍ରଶ୍ୱାସ ଭାବେ ଗ୍ରହଣ କରେ ତାକୁ ଯକ୍ଷ୍ମା ହେବାର ସମ୍ଭାବନା ଅଧିକ ଥାଏ। ସାଧାରଣତଃ ଯକ୍ଷ୍ମା ରୋଗର ଲକ୍ଷଣଗୁଡ଼ିକ ହେଉଛି ରୋଗୀର ଦେହରେ ଜ୍ୱର ରହିବା, 2 ସପ୍ତାହରୁ ଅଧିକ ଦିନ କାଶ ଲାଗି ରହିବା, ଶରୀରର ଓଜନ କମିଯିବା ଏବଂ ରୋଗୀକୁ ଭୋକ ନ ଲାଗିବା। ଏହି ରୋଗ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ଥାଏ, କିନ୍ତୁ ଜଣେ ସୁସ୍ଥ ସବଳ ଲୋକଙ୍କ ଅପେକ୍ଷା ଏହି ଜୀବାଣୁ ଜଣେ ଦୁର୍ବଳ ଲୋକର ଶରୀରକୁ ସହଜରେ ଆକ୍ରାନ୍ତ କରିଥାଏ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କଫ ପରୀକ୍ଷା ଏବଂ ଛାତିର ଏକ୍ସରେ କରିବା ପରେ ଯଦି ଯକ୍ଷ୍ମା ହୋଇଛି ବୋଲି ଜଣାପଡ଼େ ତେବେ ତୁରନ୍ତ ଚିକିତ୍ସା କରିବା ଉଚିତ। ଯକ୍ଷ୍ମା ରୋଗକୁ ସମୂଳେ ନାଶ କରିବା ପାଇଁ ଡଟ୍ସ ପଦ୍ଧତି ଅବଲମ୍ବନ କରାଯାଏ। ତେବେ କ'ଣ ଏହି ଡଟ୍ସ ପଦ୍ଧତି? ଡଟ୍ସ ପଦ୍ଧତି ହେଉଛି ସରକାରଙ୍କ ତରଫରୁ ଏକ ପ୍ରତ୍ୟକ୍ଷ ଅନୁଧ୍ୟାନ ଚିକିତ୍ସା ପଦ୍ଧତି, ଯେଉଁଥିରେ ରୋଗୀକୁ ଜଣେ ବନ୍ଧୁରୂପୀ ସ୍ୱାସ୍ଥ୍ୟକର୍ମୀ ରୋଗୀଙ୍କର ସମସ୍ତ ଦାୟିତ୍ୱ ନେଇ ଚିକିତ୍ସା କରନ୍ତି। ଏହି ଚିକିତ୍ସା ପଦ୍ଧତି ପାଇଁ ରୋଗୀ ନିଜ ଇଚ୍ଛା ଅନୁସାରେ ବନ୍ଧୁ ମଧ୍ୟ ବାଛିପାରିବେ। ଏହି ପଦ୍ଧତିରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଔଷଧଗୁଡ଼ିକୁ ଏକ ବାକ୍ସରେ ରଖାଯାଇ ତା ଉପରେ ରୋଗୀର ନାମ ଲେଖାଯାଇଥାଏ। ଏଥିରେ ପ୍ରଥମେ ରୋଗୀକୁ 2-3 ମାସ ପାଇଁ 3-4 ପ୍ରକାରର ଔଷଧ ଦିନେ ଛଡ଼ା ଦିନେ ଖାଇବାକୁ ଦିଆଯାଏ। ତାପରେ କଫ ପରୀକ୍ଷା କରିବା ପରେ ଯଦି ଜଣାପଡ଼େ ଯେ ଯକ୍ଷ୍ମା କିଛି ମାତ୍ରାରେ କମିଛି, ତାହେଲେ ଆଉ 4-5 ମାସ ପାଇଁ କମ୍ ଔଷଧ ଖାଇବାକୁ ଦିଆଯାଇଥାଏ। ଯକ୍ଷ୍ମାର ଜୀବାଣୁଗୁଡ଼ିକ ସହଜରେ ମରନ୍ତି ନାହିଁ, ସେଥିପାଇଁ ଏହି ପ୍ରକ୍ରିୟା ଶେଷ ହେବା ପାଇଁ ଅତିକମ୍ରେ 6-9 ମାସ ସମୟ ଲାଗିଯାଏ। ଏହି ରୋଗ ପାଇଁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, ଯେପରିକି ଯକ୍ଷ୍ମା ରୋଗୀ କାଶିବା ସମୟରେ ମୁହଁରେ କପଡ଼ା ବାନ୍ଧିବା ଏବଂ ସେହି କପଡ଼ାକୁ ଗରମ ପାଣିରେ ସାବୁନ ଦ୍ୱାରା ଭଲ ଭାବରେ ସଫା କରିବା ଉଚିତ। ଏହି ଔଷଧ ସେବନ କରିବା ସମୟରେ ରୋଗୀର ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ, ଯେପରିକି ରୋଗୀର ଚର୍ମ ଓ ଆଖି ହଳଦିଆ ଦେଖାଯିବା, 3-ଅଧିକ ଦିନ ଜ୍ୱର ଲାଗି ରହିବା, ତଳିପେଟ ଯନ୍ତ୍ରଣା ହେବା, ଆଣ୍ଠୁ ଓ ଗଣ୍ଠି ଯନ୍ତ୍ରଣା ହେବା, ଅଳସୁଆ ଲାଗିବା, ଆଖିକୁ ଭଲ ଭାବରେ ଦେଖା ନଯିବା, କାନକୁ ଭଲ ଭାବରେ ଶୁଣା ନଯିବା, ଏହିସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ରୋଗୀକୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ସୂଚନାରୁ ଆପଣମାନେ ନିଜ ନିଜର ଭୁଲ ଧାରଣା
ଦୂର କରିସାରିଥିବେ। ତେବେ ଆସନ୍ତୁ ଡଟ୍ସ ପଦ୍ଧତି ଆପଣାନ୍ତୁ, ରୋଗୀକୁ ହତାଦର ନକରି ଆଦର କରନ୍ତୁ।